ଯେତେବେଳେ ମୁଇଁ ସ୍କୁଲ କଲେଜରେ ପଢ଼ୁଥିଲି ସେତେବେଳେ ମୁଇଁ ଭାବୁଥିଲି ଯେ ଯେନ୍ମାନେ ଘରେ ଅଛନ୍ ତାଙ୍କର କେତେ ମଜା ବଢ଼ିଆ ଟିଭି ଦେଖୁଛନ୍ ଆଉ ଖାଇ ପିଇକି ଆରାମସେ ଘରେ ଅଛନ୍ କେଡ଼େ ବଢ଼ିଆ। ଆଉ ଆମେ ଯେ ପଢ଼ି ଯାଉଛୁ ଏଟା ଟାକ୍ସ ଫାକ୍ସ ଲେଖିକି ଦଉଛନ୍ ପଢ଼ଉଛନ୍ ମନେ କରିକି କହୁଛନ୍ ଗୋଟେ ବିରକତ ଲାଗୁଛି ବୋଲି ଭାବୁଥିଲି। କିନ୍ତୁ ଇନା ମୁଇଁ ବୁଝିପାରୁଛେଁ ଯେତେବେଳେ ମୋର ବାହାଘର ହେଇଗଲା ଆଉ ଇନା ମୋର ଝିଅଟେ ବି ହେଇଯାଇଛି ନା, ମାନେ ଘରର ଲାଇଫଟା କେନ୍ତା ସକାଳ ପାଇଲେ କାମ କର, ଛୁଆକେ ଦେଖ, ରନ୍ଧାବଢ଼ା କର, ଗୋଟେ ମାନେ ଚିନ୍ତା ପଡ଼ିଯାଏ। ମାନେ ନିଜର ଗୋଟେ ଜୀବନରେ ଭାଷା ହେଇ ପଡ଼ିଲା ପରେ ଗୋଟେ ଚିନ୍ତା ସକାଳ ପାଇଲେ କାଣା କରିବି, ମୋ ଛୁଆ ପିଲାକେ କେନ୍ତା କରିବି, କେନ୍ତି ପଢ଼େଇବି, ସେସବୁ ଗୋଟେ ଚିନ୍ତା ହେଇଯାଏ। ଇନା ମୁଇଁ ସେସବୁକେ ମନେ ପକାଉଛେଁ ଯେତେବେଳେ ମୁଇଁ ସ୍କୁଲ ଯାଉଥିଲି କଲେଜ ଯାଉଥିଲି କେଡ଼େ ସୁନ୍ଦର ସକାଳୁ ଉଠଲି କି ଖାଇ ପିଇକିନା ନିଜର ଟାକ୍ସ ଫାକ୍ସ କରିକିନା ଟିଫିନ୍ ଧରିକିନା ସ୍କୁଲ ପଳାଉଥିଲି। ତାପରେ ସାଙ୍ଗମାନଙ୍କ ସାଙ୍ଗେ ସାଙ୍ଗ ହେଇକିନା ଗୋଟେ ମଜାମସ୍ତି ଚାଲିଥିଲା। ଆଉ କେତେ ବଢ଼ିଆ ସେ ଲାଇଫଟା ଇନା ଯେତେ ଖୋଜିଲେ ବି ଆଉ ଫେରି ନାଇଁ ଆସେ। ଏ ଦିନଟା ଇନା କେବେ ବି ଫେରି ନାଇଁ ଆସେ, କିନ୍ତୁ ଭାବିଲେ ମୋତେ ବହୁତ ଦୁଃଖ ଲାଗେ। ଆଉ କାହାକେ କାହାକେ ମୋର ଭଳିଆ ସେନ୍ତା ମନେ ପକାଇଲେ ଦୁଃଖ ଲାଗେ ମୋତେ କମେଣ୍ଟ କରିକିନା କହିବେ। ଆଉ ମୋର ବାପା ଯେତେବେଳେ ମୁଇଁ କଲେଜ ଯାଉଥିଲି ମୋତେ ପଇସା ଦଉଥିଲେ, ସାଙ୍ଗମାନଙ୍କ ସାଙ୍ଗେ ଯାଉଥିଲି, ଆସିଲା ବେଳେ ହୋଟେଲରେ ଖାଉଥିଲି, ତାର ଗୋଟେ ଅଲଗା ମଜା ଥିଲା। ଇନା ସେ ମଜା କିଛି ବି ନାଇଁ, ସବୁ ଶେଷ।